ହାଏ ସାଙ୍ଗମାନେ, ମୁଁ ମାମୁନୁ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ମାଣ୍ଡିଆ କଙ୍କଡ଼ା ଝୋଳ, ଯାହା ବହୁତ ଟେଷ୍ଟି ହେଇଥାଏ। ପ୍ରଥମେ ଆମେ କ'ଣ କରିବା ନା ଚୁଲିଟିକୁ ଲଗାଇଦେବା। କରେଇରେ କିଛି ପାଣି ଦେଇ ଆମେ ସେ ଚୁଲିରେ ବସାଇଦେବା, ଯେମିତିକି ପାଣିଟି ଭଲ ଭାବରେ ଗରମ ହେଇଯିବ। ଗରମ ହୋଇଗଲା ପରେ ସେଥିରେ ଆମେ ରଖିଥିବା କଙ୍କଡ଼ା ଗୁଡ଼ାକୁ ତା ଦେହରେ ପକାଇଦେବା, ଯେମିତି କଙ୍କଡ଼ାଟି ପାଣି ଦେହରେ ଭଲ ଭାବରେ ସିଝିଯିବ। ତାପରେ କଙ୍କଡ଼ା ପକାଇ ସାରିଲା ପରେ ଆମେ କ'ଣ କରିବା ନା ଥାଳିଟାକୁ ସେଥିରେ ଘୋଡ଼େଇ ଦେବା, ଯେମିତି କଙ୍କଡ଼ା ବାହାରକୁ ଆସିବନି ଆଉ ବାମ୍ଫଟା ମଧ୍ୟ ତା ଭିତରେ ରହିବ। ତାପରେ କଙ୍କଡ଼ାଟିକୁ ଆମେ ଭଲ ଭାବରେ ଛଡ଼େଇ ଦେବା। ଦେଖନ୍ତୁ, ମୁଁ ଯେମିତି ଛଡ଼େଇଛି, ଆପଣମାନେ ବି ସେମିତି କଙ୍କଡ଼ାଟିକୁ ଭଲ ଭାବରେ ଛଡ଼େଇ ଦେବେ, ଭଲ ଭାବରେ ଧୋଇଦେବେ, ଯାହାଫଳରେ ସେ ଆହୁରି ଟିକେ ଟେଷ୍ଟ ଲାଗିବ। ତ କଙ୍କଡ଼ା ପାଇଁ ଆମର କ'ଣ ସାମଗ୍ରୀ ଦରକାର ହେବ ନା 4ଟା ପିଆଜ, 2ଟା ଟମାଟୋ, 2ଟା ଆଳୁ ଆଉ ପିଆଜ ଅଦା ରସୁଣ ପେଷ୍ଟ। ପିଆଜ ଅଦା ରସୁଣ ପେଷ୍ଟ ଏଥିରେ ମଷ୍ଟ ଦରକାର। ପ୍ରଥମେ କ'ଣ କରିବା ନା ଆମେ କରେଇଟିକୁ ଚୁଲିରେ ବସାଇଦେବା। କରେଇଟି ଗରମ ହେଇଗଲା ପରେ ସେଥିରେ ଆମେ 4ରୁ 5 ଚାମଚ ତେଲ ପକାଇଦେବା। ତେଲଟା ଯେତେବେଳେ ଗରମ ହୋଇଯିବ, ତାପରେ ସେତେବେଳେ ଆମେ କାଟିକି ରଖିଥିବା ଆଳୁକୁ ପକାଇକି ତାକୁ ଭଲ ଭାବରେ ଭାଜିଦେବା। ଆଳୁଟି ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ତାପରେ ତାକୁ ଟିକେ ମଝିରେ ମଝିରେ ଟିକେ ଏମିତି ଗୋଳେଇ ଦେଉଥିବା, ଯେମିତି ଆଳୁ ତଳେ ଲାଗିବନି। ଦେଖନ୍ତୁ, ଆମର ଆଳୁଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସେ ଭଜା ଯାଇଥିବା ଆଳୁକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ସେ କରେଇରେ ଅଳ୍ପ ଟିକେ ଚିନି ପକାଇବା। ଚିନିଟା ଟିକେ କରେଇ ତେଲରେ ମେଲ୍ଟ ହେଇସାରିଲା ପରେ ତାପରେ ସେଥିରେ ଆମେ କାଟିକି ରଖିଥିବା ପିଆଜ ଗୁଡ଼ିକୁ ପକାଇ ଦେଇକି ତାକୁ ଭଲ ଭାବରେ ଆମେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଟିକେ ଆମେ ଭାଜିବା। ପିଆଜ ବେଶୀ ପୋଡ଼ିବାକୁ ଦେବାନି ନା ବେଶୀ କଞ୍ଚା ରହିବନି। ଦେଖନ୍ତୁ କେମିତି ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା ମସଲା ଗୁଡ଼ିକୁ ପକାଇଦେବା। ତାପରେ ସେଥିରେ ଆମେ 2 ଚାମଚ ହଳଦୀ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଯଦି ଅଧିକା ଲୁଣ ପସନ୍ଦ, ତାହେଲେ ଆପଣ ଅଧିକା ଲୁଣ ପକାଇ ପାରିବେ। ତାପରେ ସେଥିରେ ଆମେ ଟିକେ ମିଟ୍ ମସଲା ପକାଇବା, କାରଣ ମିଟ୍ ମସଲାରେ ତରକାରୀର ବାସ୍ନାଟା ଟିକେ ଭଲ ଆସିଥାଏ। ତାପରେ ଆମେ ସବୁଯାକ ମସଲାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତାପରେ ସେଥିରେ କଟା ଯାଇଥିବା ଟମାଟୋକୁ ପକାଇ ତାକୁ ଟିକେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା, ଯେମିତି ମସଲାରୁ ତେଲଟି ବାହାରି ଆସିବ। ଦେଖନ୍ତୁ, ଏବେ ଆମର ତରକାରୀରେ ପୁରା ମସଲାରୁ ତେଲଟି ପୁରା ବାହାରି ଆସିଲାଣି। ତାପରେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଗୁଡ଼ାକୁ ତା ଦେହରେ ପକାଇ ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା, ଯେମିତି ଆଳୁଟି ଟିକେ ହାଲକା ସିଝିଯିବ। ଦେଖନ୍ତୁ, ଆମର ଆଳୁଟି ପୁରା ହାଲକା ସିଝି ଆସିଲାଣି। ତାପରେ ଆମେ ସେଥିରେ ପ୍ରସ୍ତୁତ କରି ରଖିଥିବା କଙ୍କଡ଼ା ଗୁଡ଼ାକୁ ପକାଇଦେବା। ପକାଇ ଦେଇକି ତାକୁ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ଛାଡ଼ିଦେବା, ଯେମିତି ମସଲା ଗୁଡ଼ାକ କଙ୍କଡ଼ା ଭିତରେ ଭଲ ଭାବରେ ପଶିଯିବ। ଆଉ କଙ୍କଡ଼ାର ଯେତେବେଳେ ଟିକେ ବାସ୍ନା ଆସିବ, ତାପରେ ସେଥିରେ ଆମେ ଅଧ ଗ୍ଲାସ୍ ପାଣି ଦେବା। ଆପଣ ଯଦି ଅଧିକା ଝୋଳ ପସନ୍ଦ, ତାହେଲେ ଆପଣ ସେଥିରେ ଅଧିକା ପାଣି ଦେଇପାରିବେ। ମୁଁ ମାତ୍ର ମୋର ବେଶୀ ଝୋଳ ଦରକାର ନାହିଁ, ମୁଁ ସେଥିପାଇଁ ଅଳ୍ପ ପାଣି ଦେଇଛି। ଅଳ୍ପ ପାଣି ଦେଇ ତାକୁ ଆମେ 4 ମିନିଟ୍ ମିନିମମ୍ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ମସଲା ଗୁଡ଼ାକ କଙ୍କଡ଼ା ଭିତରେ ମାନେ ଭଲ ଭାବରେ ପଶିଯିବ। ଦେଖନ୍ତୁ, ଏବେ ଆମର 4ରୁ 5 ମିନିଟ୍ ହେଇଗଲାଣି ଆଉ ତରକାରୀଟି ବି ଆମର ଭଲ ଭାବରେ ଫୁଟିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଦେଖିବା ମୁଁ କେଉଁଠି ରୋଷେଇ କରେ। ମୁଁ ଆମ ଘର ବାହାରେ ଥିବା ଅଗଣାରେ ରୋଷେଇ କରେ, କାରଣ ମୁଁ ଆଇଁଷକୁ ଆମ ଘର ଭିତରେ ମୁଁ ରୋଷେଇ କରେନି। ଏଠି ଦେଖନ୍ତୁ, ଆସୁ ବସିକି କେମିତି ମୋବାଇଲ ଦେଖୁଛି। ଆସୁର କଙ୍କଡ଼ା ବହୁତ ପ୍ରିୟ, ସେ କଙ୍କଡ଼ା ଖାଇବାକୁ ବହୁତ ଭଲ ପାଏ। ତ ମୁଁ ବାହାରେ ଇଟା ରଖିକି ଆଇଁଷ ରୋଷେଇ କରିଦିଏ ଆଉ ବାହାରେ ବି ଧୁଆଧୁଇ କରିଦିଏ। ମୁଁ ଘରେ ମୁଁ ଆଇଁଷ କରେ ନାହିଁ। ଦେଖନ୍ତୁ, ଏବେ ତରକାରୀଟି ଆମର ଭଲ ଭାବରେ ଫୁଟିଗଲାଣି ଆଉ ବାସ୍ନା ବି ବହୁତ ଭଲ ଆସିଲାଣି ଆଉ ତରକାରୀଟି ବି ବହୁତ ଭଲ ଟେଷ୍ଟି ହେଇଛି, କାରଣ ଚୁଲିରେ ତରକାରୀ ହେଲେ ତରକାରୀଟି ବହୁତ ଭଲ ଭାବରେ ଟେଷ୍ଟି ହୋଇଥାଏ। ଏବେ ଆମର ତରକାରୀଟି ରେଡ଼ି ହେଇଗଲାଣି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ମୋ ରୋଷେଇ ଯଦି ଭଲ ଲାଗୁଥିବ, ତାହେଲେ ଆପଣ ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର, ହର ହର ମହାଦେବ।